Welcome to my tutorial. ଆଜିର ଏହି ଭିଡ଼ିଓରେ ଆମେ +3 ପିଲାମାନଙ୍କ ପାଇଁ ଥିବା କେତେ ଗୁଡ଼ିଏ ଲାଟେଷ୍ଟ ଅପଡ଼େଟ୍ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଦେଖିବା ଯେ କେଉଁମାନଙ୍କର ଆଡ଼ମିସନ୍ ଫି ରିଟର୍ଣ୍ଣ ହେବ ଏବଂ କେଉଁମାନଙ୍କର ଆଡ଼ମିସନ୍ ଫିଟା ରିଟର୍ଣ୍ଣ ହେବ ନାହିଁ ଏବଂ ପଇସା ଦେବାକୁ ପଡ଼ିବ। ତ ଯେଉଁମାନଙ୍କର ଅନର୍ସ ରେଗୁଲାର ମୋଡ଼୍ରେ ଅଛି, ସେମାନଙ୍କର ଆଡ଼ମିସନ୍ ଫି ଦେବାକୁ ପଡ଼ିବ ନାହିଁ ଏବଂ ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ପଇସାଟା ରିଟର୍ଣ୍ଣ ଆସିଯିବ ଏବଂ ଯେଉଁମାନେ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଅଛନ୍ତି, ସେମାନଙ୍କର ଆଡ଼ମିସନ୍ ଫି ଦେବାକୁ ପଡ଼ିବ। ତାପରେ ଦ୍ୱିତୀୟ ନମ୍ବରରେ ଆଉ ଗୋଟିଏ ଅପଡ଼େଟ୍ ଆସିଯାଇଛି ଦ କମେନ୍ସମେଣ୍ଟ ଅଫ୍ କ୍ଲାସେସ୍, ମାନେ କେବେଠାରୁ ଆପଣମାନଙ୍କର କ୍ଲାସ୍ ଆରମ୍ଭ ହେବ। ତ 27 ଜୁଲାଇ 2026ରୁ ଆପଣଙ୍କ କ୍ଲାସ୍ ଆରମ୍ଭ ହେବ ଏବଂ ଫେଜ୍ ଟୁ ଆଡ଼ମିସନ୍ ପ୍ରୋସେସ୍ଟା after declaration of instant or supplementary result of CHSE ପରେ ଆରମ୍ଭ ହେବ। ତାପରେ ଥାର୍ଡ଼ରେ ରହୁଛି ଆଉ ଗୋଟେ କ'ଣ ନା ଯେଉଁ ଆପଣଙ୍କର ପଇସାଟା ରିଟର୍ଣ୍ଣ ହେବ କେବେଠାରୁ ନା 10 ଅଗଷ୍ଟ 2026ରୁ 11 ଅଗଷ୍ଟ 2026। ଟାଇମ୍ଟା ହେଲା 10ଟା ଏଏମ୍ରୁ 5ଟା ପିଏମ୍ ପର୍ଯ୍ୟନ୍ତ ଆପଣଙ୍କ ସାଇଟ୍ଟା ଖୋଲା ରହିବ। ଏବଂ ଏବେ ମଝିରେ ଯେଉଁ ଚାଲିଥିଲା ରିଚଏସ୍ ଫିଲିଂ 8 ଜୁଲାଇରୁ 12 ଜୁଲାଇ ଯାକେ, ସେଥିରେ କ'ଣ ହେଉଥିଲା ନା ଆପଣ ନିଜର ଅନର୍ସକୁ ଚେଞ୍ଜ କରିପାରିଥାନ୍ତେ ଏବଂ ସିଲେକ୍ସନ୍ ଯେଉଁ କରିଛନ୍ତି କଲେଜ, ତାକୁ ମଧ୍ୟ ଆପଣ ଚେଞ୍ଜ କରିପାରିଥାନ୍ତେ। ତ ଏହିପରି ଆଉ ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲଟିକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ।